ହ୍ୟାଲୋ ହାଏ ନମସ୍କାର। ମୁଁ ମୋହିନୀ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ୟାକରଣ। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆମ ଫାର୍ଷ୍ଟ ଚାପ୍ଟର ଓଡ଼ିଆ ଭାଷାର ଆମ ବିକାଶ। ଭାବ ପ୍ରକାଶର ମାଧ୍ୟମ ଭାଷା। ଯେଉଁମାନଙ୍କର ଭାଷା ନାହିଁ ସେମାନଙ୍କର ମଣିଷ ନୁହନ୍ତି। ତ ଏହି ହିସାବରେ ଆମ ପୃଥିବୀରେ ପ୍ରାୟ 15,000 ଉର୍ଦ୍ଧ୍ୱ ଭାଷା ପ୍ରଚଳିତ। ଓଡ଼ିଆ ଭାଷାର ବିକାଶ କ୍ରମ ନା ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା। ଓଡ଼ିଆ ଭାଷାର ମୂଳ ଉତ୍ସ ଭାରତୀୟ ଆର୍ଯ୍ୟ ଭାଷା। ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ପରିବାରଗତ ଇଣ୍ଡୋ ଇରାନିଆନ୍ ଆର୍ଯ୍ୟ ଶାଖାର ଭାରତୀୟ ଆର୍ଯ୍ୟ ଶାଖା। ପ୍ରଥମ ସ୍ତର ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି 1500ରୁ 500 ଖ୍ରୀଷ୍ଟାପୂର୍ବ। ଦ୍ୱିତୀୟ ସ୍ତର 500ରୁ 1000 ଏବଂ ତୃତୀୟ ସ୍ତର 1000ରୁ ଉର୍ଦ୍ଧ୍ୱ। ଆମର ଭାଷା କ'ଣ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବୈଦିକ ସଂସ୍କୃତି ଓ ଲୌକିକ ସଂସ୍କୃତି ନାମରେ ପରିଚିତ। ଅସ୍ଥିର ସଂସ୍କୃତିରୁ ଜନ୍ମ ନେଇଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏହା 3 ସ୍ତରରେ ବିଭକ୍ତ। ପ୍ରଥମ ସ୍ତର ପାଲି ଭାଷା, ଦ୍ୱିତୀୟ ପ୍ରାକୃତ, ତୃତୀୟ ଅପଭ୍ରଂଶ। ପ୍ରାକୃତ ଭାଷା କ'ଣ? ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, କୌଶାଳୀ, ଅର୍ଦ୍ଧମାଗଧୀ ଏହିପରି 5 ଭାଗରେ ବିଭକ୍ତ। ପୁରା ପ୍ରାକୃତି। ଦେନ୍ ଆସିଲା ମାଗଧୀ। ମାଗଧୀ କ'ଣ ହେଇଛି? ମାଗଧୀରେ ଓଡ଼ିଆ ଭାଷା ସୃଷ୍ଟି ହେଇଛି। ଦେନ୍ ପୂର୍ବ ମାଗଧୀ, ଅପଭ୍ରଂଶ, ଉତ୍ତର ପୂର୍ବ ମାଗଧୀ ଓ ଦକ୍ଷିଣ ପୂର୍ବ ମାଗଧୀ ଏହିପରି 2 ଭାଗରେ ବିଭକ୍ତ। ବଙ୍ଗଳା ଓ ଆସାମୀ ଭାଷା ହେଉଛି ଉତ୍ତରୀ ମାଗଧୀ। ବଙ୍ଗଳା ଓ ଆସାମୀ ହେଲା ଉତ୍ତର ମାଗଧୀ। ଦେନ୍ ଆସିଲା ଦକ୍ଷିଣ ପୂର୍ବୀ, ଯେଉଁଟାକି ଔଦ୍ଧୂରିକ ଅପଭ୍ରଂଶ। ଭାରତଙ୍କ ନାଟ୍ୟଶାସ୍ତ୍ରରେ ଯେଉଁ ଔଦ୍ଧୂ ବିଭାଗ ସମ୍ପ୍ରଦାୟର ଉଲ୍ଲେଖ ତାହା ପୂର୍ବରୁ ଲୋପ। ଦେନ୍ ଆସିଲା ଆମର ବିଭିନ୍ନ ପ୍ରାଚୀନ କାଳରେ ମାଧବ ବର୍ମଙ୍କ ତାମ୍ରଶାସନ, ଅନନ୍ତ ଦେବ ବର୍ମଙ୍କ ତାମ୍ରଶାସନ, ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଉଜରମ୍ ଶିଳାଲେଖ, ଭୁବନେଶ୍ୱର ଆବିଷ୍କୃତ ଦ୍ୱିତୀୟ ନରସିଂହଦେବଙ୍କ ଦୌଭାଷିକ ଶିଳାଲେଖ, ଆମର ଅଛି ଖାରବେଳଙ୍କର ହାତୀଗୁମ୍ଫା ଇନସ୍କ୍ରିପସନ୍। ଚୌରାଶୀ ସିଦ୍ଧୟଜ୍ఞ ମଧ୍ୟରୁ ଏକ ଓଡ଼ିଆ ଲୋକ ବି ଥିଲେ। ଅନୁଦିନ, ଅନ୍ତରେ, ଅନ୍ଧାର, ଅକବର, ଆଇଲ, ଆଜି, ଉବାସ ଏସବୁ ଓଡ଼ିଆ। ତରୁବର ପର୍ଯ୍ୟବିଧାଳ, ଚଞ୍ଚଳ ଇଏ ପୈତା ଆଳ, ଧିଅ ଅରିଣ ବାସୁକ ପରିମାଣ, ଲୋଏ ଭଣେ ନୁରୁ ପୁଛଇ ଜାଳ। 2 ପାଦ, ସବରି ପାଦ, ସାନ ପାଦ ଏମିତି ସବୁ ଅଛି। ତାପରେ ହେଲା ପଞ୍ଚଦଶ ଶତାବ୍ଦୀ ଓଡ଼ିଆ ଭାଷା। ପଞ୍ଚଦଶ ଶତାବ୍ଦୀ ହେଲେ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ଏସବୁର ରଚୟିତା କିଏ? ସାରଳା ଦାସ। তারপরে হলো 16শ শতাব্দী। 16শ শতাব্দী হেলে নচিকানন্দ দাস, জগন্নাথ দাস, যশোবন্ত দাস, ଅନନ୍ତ ଦାସ ଏମାନେ ସବୁ ପଞ୍ଚ ସଖା। ଏବେ ସବୁ ୱାର୍ଡ଼ ୟୁଜ୍ ହେଲା। ଧାଇ ଆରେ ମାନେ ହିବ୍ର, ପାଣ୍ଡେଇ ମାନେ ଜୋତା, ରାୟ ମାନେ ପଦ, ପିୟର ମାନେ ପିତା। ତାପରେ ହେଲା ମଧ୍ୟଯୁଗ। ମଧ୍ୟଯୁଗ ବା ରୀତି ଯୁଗ। ଦେନ୍ ହେଲା ଆଧୁନିକ ଯୁଗ। ଆଧୁନିକ ଯୁଗ କ'ଣ? 1803 ମସିହାରେ ଆରମ୍ଭ ହେଇଥିଲା। ଇଂରେଜୀମାନେ ସେତେବେଳେ କ'ଣ ଓଡ଼ିଶାକୁ ଅଧୀନ କରି ନେଇଥିଲେ। ସେତେବେଳେ ଇଂରେଜୀ ଭାଷା ବଳକା ହେଲେ ଫରାସୀ, ପୋଲାଣ୍ଡ, ଜର୍ମାନୀ, ଲାଟିନ୍ ଏସବୁ ଭାଷା ବି ତିଆରି ହେଉଥିଲା। ସେତେବେଳେ ହେଲେ ରାଧାନାଥ ରାୟ, ପରିମଳ ସେନାପତି, ନନ୍ଦକିଶୋର, ମଧୁସୂଦନ, ଗଙ୍ଗାଧର ଏମାନେ ସବୁ ହେଲେ। ତାପରେ ହେଲା ଓଡ଼ିଆ ଲିପି। ଉଚ୍ଚାରିତ ଧ୍ୱନି ରୂପାୟିତ କରେ ତାହାକୁ ଲିପି କୁହାଯାଏ।
লিপি কোনো আমি লিপি হলবা প্রথম লিপি দুই ভাব হল সেই আমি লিপি এই পুরা আনো হল সেই পাই নাম মানে ইউজ হলি আপনার নাম ধৌরি জয় বড় অসময় হলে সেই আমি লিপিও দেখা যাইছিল Adalah sabtali adalah sabtali madil bebot oria liu pat na oria liu aja hamu ini jalan amalo jayanat ambil ni apa amar mau ilai nen en love lai palan tu mau palan iyo jauh aja full support kali bi jayanat